ନାଇଁ ବାସ୍ତବରେ ଏ ବିଷୟ ଯେତେବେଳେ ମୋ ନଜରକୁ ଆସିଲା ଆମେ ନିଷ୍ପତ୍ତି କଲୁ ଯେ ମୁଁ ନିଜେ ସେ ଅଞ୍ଚଳକୁ ଯାଇକରି ସମସ୍ତ ଅଧିକାରୀ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବା ତାଙ୍କ ଦ୍ୱାରା ହୋଇପାରିବ ଆମେ ସେଇଥିପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଉଭୟ ଦୁଇ ସରକାରୀ ଅଧିକାରୀଙ୍କୁ ନେଇକରି ଆମେ ସେ ଅଞ୍ଚଳ ପରିଦର୍ଶନ କଲୁ ଏବଂ ପରିଦର୍ଶନ କରିସାରିଲା ପରେ ଏବେ ଆମର ପୁଣି ଗୋଟେ ରିଭ୍ୟୁ ମିଟିଂ ହେଲା। ଆମେ କେଉଁ କେଉଁ ସ୍ତର ଦେଇକରି ଏବଂ କ'ଣ କ'ଣ ଆମେ କାମ କରିବା, ପ୍ରଥମତଃ ଆମର ଭାରତ ସରକାର ରାଜ୍ୟ ସରକାର ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟ ଏବଂ ଆଡ଼ମିନିଷ୍ଟ୍ରେସନ୍ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଏ ତିନି ମିଶିକରି ତାଙ୍କର ଗୋଟେ ରିପୋର୍ଟ ସେମାନେ ଦେବେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ। ରିପୋର୍ଟ ଆଧାରରେ ପୁଣି ଆମେ ରାଜ୍ୟ ସ୍ତରରେ ତାକୁ ଗୋଟେ ରିଭ୍ୟୁ କରିବା ଏବଂ ମିଟିଂ କରିବା, ତାପରେ ତାର ସମାଧାନ କେମିତି ହେବ, ସରଳ ଉପାୟରେ ଲୋକଙ୍କୁ କେମିତି କମ୍ପାନସେସନ୍ ବି ମିଳିବ ଏବଂ ଯେଉଁ ପ୍ୟାକେଜ୍ ଅଛି ତାର କ୍ଷତିପୂରଣ କେମିତି ମିଳିବ, ତା ସାଙ୍ଗରେ ଯେଉଁ ଅଞ୍ଚଳ ବୁଡ଼ିଯିବା ପାଇଁ ଯେଉଁ ଆଶଙ୍କା କରାଯାଉଛି ତାଙ୍କୁ କେମିତି ଥଇଥାନ କରିକିରି ସେଇ ଅଞ୍ଚଳର ପ୍ରୋଟେକ୍ସନ୍ କେମିତି ଦିଆଯିବ ସେ କଥା କରାଯିବ, ଆଜି ସେ ପ୍ରକାର ନିଷ୍ପତ୍ତି ହୋଇଛି। ପୁଣି ନେକ୍ସଟ ଆମେ ଦାୟିତ୍ୱ ଦେଇଛୁ ଏଲଙ୍କୁ, ସିଏ କୋଅର୍ଡ଼ିନେଟ୍ କରିକିରି ପୁନର୍ବାର କଲେକ୍ଟରଙ୍କ ପାଖରେ ବସିକିରି ତାଙ୍କର ଗୋଟେ ମିଟିଂ କରେଇକିରି ଏଇଠୁ ରିପୋର୍ଟ ଯିବ, ତାକୁ ଆଧାର କରିକି ପୁଣି ଆମେ ଆଗକୁ ବଢ଼ିବୁ। ଆମେ ତ ଦେଖୁଛୁ ନିଶ୍ଚିତ ଭାବରେ, ଆମେ ଯଦି କହିବା ତିନି ଚାରିଟା ଗାଁର ଯେଉଁ ନଦୀ କୂଳରେ ଅଛନ୍ତି ସେମାନେ ଛଅଟା ଗାଁ, ଆମେ ଆଜି ଏବେ ବର୍ତ୍ତମାନ ତିନିଟା ଗାଁ ଦେଖିଲୁ, ଆରପଟରେ ପୁଣି ଯିବୁ, କିନ୍ତୁ ମୋଟାମୋଟି ଛଅଟା ଗାଁରେ ତ ଆମେ ଯଦି ହିସାବ କରିବା ସବୁ ନଈ କୂଳରେ ଯେଉଁମାନଙ୍କର ବି ଘର ଅଛି ମାନେ ଆଶଙ୍କା ଭିତରେ ଅଛନ୍ତି, କାରଣ ମୁଁ ନିଜେ ସେଇଟାକୁ ହୃଦବୋଧ କଲି। ତେଣୁ ନିଶ୍ଚିତ ଭାବରେ ଏଇଟା ଯେତେ ଜଲ୍ଦି କରାଯାଇପାରେ ମୁଁ ବହୁତ ଭାବୁଛି ବହୁତ ଭଲ ହେବ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।